ଶ୍ରାବଣ ପୂର୍ଣ୍ଣିମା ଅବସରରେ ମହାକାଶରେ ଚମତ୍କାର ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇହଜାର ଚବିଶ ମସିହାର ପ୍ରଥମ ସୁପରମୁନ୍ ବା ନୀଳ ଜହ୍ନର ଆଲୋକରେ ଲିସବନ୍, ପର୍ତ୍ତୁଗାଲ, ସ୍ପେନ୍ ଓ ରୁଆଣ୍ଡାର ଆକାଶରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣ ପୂର୍ଣ୍ଣ ଚନ୍ଦ୍ରଠାରୁ ଏହା 14% ବଡ଼ ଏବଂ 30% ଅଧିକ ଜାଜୁଲ୍ୟମାନ ଥିଲା। ଗତକାଲି ରାତି 11:45 ଠାରୁ ଆଜି ଭୋର ପର୍ଯ୍ୟନ୍ତ ଆକାଶରେ ଏହି ବିରଳ ଉଜ୍ଜ୍ୱଳ ଜହ୍ନ ଦେଖିବାକୁ ମିଳିଥିଲା।